ମାଲକାନଗିରିରେ ପହଞ୍ଚିଛନ୍ତି ଭାରତ ଭ୍ରମଣକାରୀ ଟ୍ରାଭେଲର ବାବୁ ଓରଫ ତାପସ। ସୁଦୂର ସମ୍ବଲପୁରରୁ ମାଲକାନଗିରିକୁ ସାଇକେଲ ଯାତ୍ରା ମଧ୍ୟରେ ଆସିଛନ୍ତି। ମାଲକାନଗିରିର ବିଭିନ୍ନ ଜାଗାକୁ ଭ୍ରମଣ କରିବେ। ତା ସହିତ ଯଦି ତାଙ୍କର ଆମେ ପୂର୍ବରୁ କଥା ହେଉଥିଲୁ, ସେ ସାରା ଭାରତର ବିଭିନ୍ନ ଜାଗାକୁ ପର୍ଯ୍ୟଟନସ୍ଥଳୀ ବିଭିନ୍ନ ଜାଗାକୁ ସେ ଭ୍ରମଣ କରିଛନ୍ତି। ସେ ମାଲକାନଗିରି ଆଜି ପହଞ୍ଚନ୍ତି। ଆମେ ମାଲକାନଗିରି ସହରର ପ୍ରବେଶ ପଥରେ ଅଛୁ, ସିଧାସଳଖ ଆଲୋଚନା କରିବା। ତାପସ ଭାଇ ଓରଫ ଟ୍ରାଭେଲର ବାବୁ, ଅର୍ଗସ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ? ମୋ ନାଁ ତାପସ ମିର୍ଦ୍ଧା। ମୁଁ ଏଇଟା ମୁଁ ଅଲ୍ ଇଣ୍ଡିଆ ବାଇକ୍ରେ ବୁଲି ସାରିଛି। ଏବେ ମୁଁ ଲକଡାଉନରେ ସାଇକେଲିଂ ଷ୍ଟାର୍ଟ କଲି। ତାପରେ ଧୀରେ ଧୀରେ ସାଇକେଲ ମୁଁ ଦିନକୁ 100 କିଲୋମିଟର ଚଲାଉଥିଲି। ତାପରେ ଗୋଟେ ମାଇଣ୍ଡରେ ଆସିଲା କି ନାଇଁ ସାଇକେଲରେ ମୁଁ ବୁଲିଯିବି, ତ ଏଇଟା ମୋର ସାଇକେଲରେ ଫାର୍ଷ୍ଟ ଲମ୍ବା ଟ୍ରିପ୍। ତ ଏବେ ମୁଁ ସମ୍ବଲପୁରରୁ ମାଲକାନଗିରି ପହଞ୍ଚି ମଝିରେ ବୁଲି ବୁଲିକି ଆସିଲି। ଆଜି 1100 କିଲୋମିଟର ହୋଇଗଲାଣି। ଆଚ୍ଛା, ଏ ସାଇକେଲରେ ଭ୍ରମଣ କରିବାର ମୁଖ୍ୟ ଉଦ୍ଦେଶ୍ୟଟା ଆପଣଙ୍କ କ'ଣ ରହୁଛି? ମେନ୍ ଗୋ ଗ୍ରୀନ୍। ଏବେ ୱେଦର ଦେଖ, ବର୍ଷା ହେଉନି, ଲଘୁଚାପ ହେଲେ ବର୍ଷା ହେଉଛି, ନହେଲେ ବର୍ଷା ହେଉନି। ଆଗରୁ ଛୁଆ ସମୟ ବର୍ଷା ହେଉଥିଲା, ପରେ ମାସ ମାସ ବର୍ଷା ହେଉଥିଲା, ଏବେ ବିଲକୁଲ ବର୍ଷା ହେଉନି, ହ୍ୟୁମିଡ଼ିଟି ବହୁତ ହେଇଯାଇଛି। ସେଥିପାଇଁ ଗୋଟେ ଗୋ ଗ୍ରୀନ୍ ଇଏ ମେସେଜ୍ ଦେବାକୁ ଚାହୁଁଛି। ଆଉ ଆଉ ଗୋଟେ କଥା କହିବି, ସମ୍ବଲପୁରରୁ ମାଲକାନଗିରି ସୁଦୂର ବହୁତ ବାଟ, ଆପଣ ଯେମିତି କହିଲେ ଯେ 1100 କିଲୋମିଟର ପାଖାପାଖି ସାଇକେଲ ଯାତ୍ରା କଲେଣି। ଆଚ୍ଛା, କେଉଁ କେଉଁ ଜାଗା ଦେଇ ସବୁ ଆସିଲେ, କ'ଣ କ'ଣ ବାଟରେ ସବୁ ଦେଖିଲେ? ମୁଁ ଆସିଲି ବରଗଡ଼ରୁ ବଲାଙ୍ଗୀର ଆସିଲି, ତାପରେ ବଲାଙ୍ଗୀରରୁ ନୂଆପଡ଼ା ଗଲି, ନୂଆପଡ଼ାରୁ ଭବାନୀପାଟଣା ଆସିଲି, ତାପରେ ଏମିତି ହେଇକି ଆମପାଣି ଘାଟି ହେଇକି, ତାପରେ ଫେର ନବରଙ୍ଗପୁର ହେଇକି ଆପଣଙ୍କ ଚିତ୍ରକୁଟ ଗଲି, ଚିତ୍ରକୁଟରୁ ଜୟପୁର ଆସିଲି, ଏବେ ତାପରେ ଜୟପୁରରୁ ମାଲକାନଗିରି ଆସୁଛି। ମାଲକାନଗିରି ସବୁ କେଉଁ କେଉଁ ଜାଗା ଯିବେ? ଯେମିତି ଆପଣ ଯେଉଁ ପପୁଲାର ଅଛନ୍ତି ସୋସିଆଲ ମିଡ଼ିଆରେ, ଯେମିତି କହିବା ୟୁଟ୍ୟୁବ କହିବା, ଫେସବୁକ୍ କହିବା, ଇନଷ୍ଟାଗ୍ରାମ, ବିଭିନ୍ନ ସୋସିଆଲ ମିଡ଼ିଆରେ ଆପଣ ବହୁତ ପପୁଲାର ଅଛନ୍ତି, ତ ଏଇ ଯେଉଁ ମାଲକାନଗିରିର ପର୍ଯ୍ୟଟନସ୍ଥଳୀ ସବୁ ଅଛି, କେମିତି ସବୁ ନେଇକି ଆପଣଙ୍କର ଫ୍ୟାନ୍ମାନଙ୍କ ପାଖରେ ପହଞ୍ଚାଇବେ, ତା'ର କୌଣସି ସ୍ପେଶାଲ ପ୍ଲାନିଂ କରିଛନ୍ତି କି? ସେଟ ପ୍ଲାନିଂ ହେଲା କି ଯେଉଁ ଜାଗା ଲୋକ ଦେଖିନାହାନ୍ତି ପୁରା ଅନଏକ୍ସପ୍ଲୋର ପ୍ଲେସ୍, ସେସବୁ ମୁଁ ଏକ୍ସପ୍ଲୋର କରିବି। ମୋର ଯେତେ ଅଛି କି ୱାଟରଫଲ୍ ହେଇଗଲା, ମୁଁ ବେଶୀ ୱାଟରଫଲ୍ ଆଉ ପାହାଡ଼ ସବୁ ଦେଖେ, ତ ଯେତେ ୱାଟରଫଲ୍ ଅଛି ମୁଁ ସବୁ କଭର କରିବି। ଆଚ୍ଛା, ଆଉ ଗୋଟେ କଥା କହିବା ମଧ୍ୟ, ଯେ ଆପଣଙ୍କର 3ଟା ଯାକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ଆପଣ ବହୁତ ପପୁଲାର, ଆମେ ମଧ୍ୟ ଦେଖୁଥିଲୁ ଯେ ଟ୍ରାଭେଲର ବାବୁ ମାଲକାନଗିରି ଆସୁଛନ୍ତି। ମାଲକାନଗିରିର ଯେଉଁ ଫ୍ୟାନ୍ମାନେ ଆପଣଙ୍କୁ ଅଛନ୍ତି, ବହୁତ ଉତ୍ସୁକତା ସହ ଅନ୍ୟ ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି ଯେ କେମିତି ଟ୍ରାଭେଲର ବାବୁ କିଏ ସେ ଦେଖିବାକୁ ଚାହୁଁଛୁ, ସୋ ଚକ୍ଷୁରେ ଦେଖିବୁ ସେ ତାଙ୍କୁ, ତ କେମିତି ଲାଗୁଛି ମାଲକାନଗିରି ଆସିବେ, ଆପଣ ଫ୍ୟାନ୍ମାନେ ଆପଣଙ୍କୁ କେମିତି ଆଦର କରିବେ ବୋଲି ଭାବୁଛନ୍ତି? ବହୁତ ବଢ଼ିଆ, ରାସ୍ତା ସାରା ମୁଁ ଭେଟି ଭେଟି ଆସିଲି, ବହୁତ ବଢ଼ିଆ ଲାଗିଲା, ତାଙ୍କର ବହୁତ ଭଲ ପାଇବା ଦେଲେ। ଆଚ୍ଛା, ଗୋଟିଏ କଥା ପଚାରିବି, ଆପଣଙ୍କୁ ଘରେ କେତିକି ସପୋର୍ଟ କରୁଛନ୍ତି, ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି, ଯେହେତୁ ଘରର ଏତେ ବଡ଼ ପୁଅ, ତ ଏଇ ଯେଉଁ ଆପଣ ବୁଲାବୁଲି କରୁଛନ୍ତି, ଘରେ କେତେ ସପୋର୍ଟ କରୁଛନ୍ତି? ଘରେ ସପୋର୍ଟ ଅଛି।